ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ ଆଜି ହେଉଛି ସେପ୍ଟେମ୍ବର ମାସ ଷୋହଳ ତାରିଖ ଶନିବାର ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ ଆଇକନ୍ ଦବା ପାଇଁ ଭୁଲିବେ ନାହିଁ ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ଷ୍ଟାର୍ଟର କଟକ ସହରକୁ ନୂଆ ପରିଚୟ ଦେବ ନେତାଜୀ ବସ୍ ଟର୍ମିନାଲ ଆଜି ହେବ ଉଦ୍ଘାଟନ ଆଜି କଟକ ସହରରେ ଉଦ୍ଘାଟନ ହେବ କଟକ ନେତାଜୀ ବସ୍ ଟର୍ମିନାଲ ଏନେ ସମସ୍ତ ପ୍ରସ୍ତୁତି ସରିଅଛି ତେବେ ଷୋହଳ ଏକରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ ଚଉରାଅଶୀ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏହି ନୂଆ ବସ୍ ଟର୍ମିନାଲର ଲୋକାଲ ଆପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଖୋଲିଲା ହୀରାକୁଦୁର ଆଉ ଆଠଟି ଗେଟ୍ରେ ବର୍ତ୍ତମାନ ମୋଟ ବାଇଶଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ ତେବେ ବାମରୁ ତେରଟି ଏବଂ ଡାହାଣରୁ ନଅଟି ଗେଟ୍ ଖୋଲାଯାଇଅଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଅଧିକ ଗେଟ୍ ଖୋଲାଯାଇଅଛି ସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ଜଳଭଣ୍ଡାରର ଅଧିକ ଗେଟ୍ ଖୋଲାଯାଇଥିବା ସୂଚନା ରହୁଅଛି ପରବର୍ତ୍ତୀ ଖବର ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି ବାରଟି ଶୁଖାଇ ତିରିଶ ଏମ୍କେଆଇ ବିମାନ କିଣିବାକୁ ମୋଦି ସରକାରଙ୍କର ମଞ୍ଜୁରୀ ଭାରତୀୟ ବାୟୁସେନାର ଶକ୍ତି ଦ୍ୱିଗୁଣିତ ହେବାକୁ ଯାଉଛି ଏଣେ ରକ୍ଷା ମନ୍ତ୍ରାଳୟ ତରଫରୁ ଭାରତୀୟ ବାୟୁସେନା ପାଇଁ ଏକ ବଡ଼ କ୍ରୟ ଉପରେ ମଞ୍ଜୁରୀ ପ୍ରଦାନ କରିଛନ୍ତି କୁହାଯାଉଛି କି ରକ୍ଷା ମନ୍ତ୍ରଣାଳୟ ତରଫରୁ ବାରଟି ସୁଖେଇ ତିରିଶ ଏମ୍ କେ ଯୁଦ୍ଧ ବିମାନ କିଣିବାକୁ ମଞ୍ଜୁରୀ ପ୍ରଦାନ କରାଯାଇଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ରାଜ୍ୟ ରାଜଧାନୀରୁ ପଞ୍ଚାୟତକୁ ସହଜରେ ପରିବହନ ବ୍ୟବସ୍ଥା ଯୋଗାଇ ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହେବ ନୂଆ ଯୋଜନା ଏଥିପାଇଁ ଆଜି ରାଜ୍ୟ କ୍ୟାବିନେଟ୍ରେ ନୂଆ ବସ୍ଷ୍ଟାଣ୍ଡ ଯୋଜନା ଲକ୍ଷ୍ମୀଙ୍କୁ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର

ଜୁନିୟର୍ ଆସିଷ୍ଟାଣ୍ଟରେ ମ୍ୟାନେଜରଙ୍କର ମୋଟ ଛଅଶହ ପଦବୀ ପୂରଣ ହେବ ଯଦି ଆପଣ ଏହି ଖାଲି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ହେବ ତେବେ ବିଳମ୍ବ ନକରି ତୁରନ୍ତ ଆବେଦନ କରିପାରିବେ ଜଣାପଡ଼ିଅଛି ପରବର୍ତ୍ତୀ ଖବର ଆଜିଠୁ କମିବ ବର୍ଷା ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ବୁଧବାର ସୃଷ୍ଟି ହୋଇଥିବା ସଦୃଶ ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ପଡ଼ୋଶୀ ରାଜ୍ୟରେ ସକ୍ରିୟ ରହିଛି ଆମ ରାଜ୍ୟରେ ଏହା ସିଧା ପ୍ରଭାବ ନ ରହିବା କାରଣରୁ ତେବେ ଧୀରେ ଧୀରେ ବର୍ଷା କମ୍ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ଗତ ବୁଧବାର ଠାରୁ ବର୍ଷା ଲାଗି ରହିଥିଲା ପାଣିପାଗ ବିଭାଗ ଅନୁଯାୟୀ ଚବିଶ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା ବରଗଡ଼ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତେବେ ଓଡ଼ିଶାର କେତେକ ସ୍ଥାନରେ ସାଧାରଣରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ଷୋହଳରୁ ଅଠର ତାରିଖ ମଧ୍ୟରେ ବି ଓଡ଼ିଶାର କେତୋଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ ଜଣାପଡ଼ିଅଛି ପରବର୍ତ୍ତୀ ଖବର ପଞ୍ଚମ କକ୍ଷପଥରେ ଆଦିତ୍ୟ ଏଲୱାନେ ଚତୁର୍ଥ ଥର ପାଇଁ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ ଏଲୱାନେ ଈଶ୍ୱରର ଟେଲିମିଟି କ୍ୟାଟିଂ ଓ କମାଣ୍ଡୋ ନେଟୱାର୍କ ଜରିଆରେ ପୃଥିବୀ ଅନୁବଦିତ କକ୍ଷରେ ସମ୍ପ୍ରସାରଣ କରାଯାଇଥିବା ସୂଚନା ଆସୁଅଛି ପରବର୍ତ୍ତୀ ଖବର ପୁଣି ସାମାନ୍ୟ କମିଲା ସୁନା ଦର ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଚଉବନ ହଜାର ପାଞ୍ଚଶହ ଅଣଷଠି ହଜାର ଚାରିଶହ ପଚାଶ ଟଙ୍କା ରହିଅଛି ପରବର୍ତ୍ତୀ ଖବର ଚିନ୍ତା ବଢ଼ାଇଲା ସ୍କ୍ରାପ୍ଟ ରାଇଫର୍ସ ସୁନ୍ଦରଗଡ଼ରେ ଗୋଟିଏ ଦିନରେ ତିରିଶ ଆକ୍ରାନ୍ତ ଚିହ୍ନଟ ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଇଲାନି ସ୍କ୍ରାପ୍ଟ ରାଇଫର୍ସ ଗତକାଲି ଗୋଟିଏ ଦିନରେ ତିରିଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଜିଲ୍ଲାରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା ଶହେ ବାଷଠିରେ ପହଞ୍ଚିଅଛି ରାଜ୍ୟରେ ଏହା ସର୍ବାଧିକ ବୋଲି କୁହାଯାଇଛି ଗତ ଜାନୁଆରୀ ଏକରୁ ସେପ୍ଟେମ୍ବର ବାର ତାରିଖ ମଧ୍ୟରେ ଜିଲ୍ଲାରେ ଶହେ ବତିଶ ଜଣ ସ୍କ୍ରାପ୍ ଟାଇପସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଅଛି ପରବର୍ତ୍ତୀ ଖବର ଚଳିତ ବର୍ଷ ପ୍ରାବଣ ସମୟରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସାର୍ବଜନୀନ ପୂଜା ଉତ୍ସବ ପାଇଁ ଗ୍ରାଉଣ୍ଡ ରେଟ୍ ଆଦାୟ ନଅ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ପୂଜା ସମିତି ଓ ସ୍ଥାନୀୟ ବିଧାୟକଙ୍କ ଅନୁରୋଧକ୍ରମେ ଜନସାଧାରଣଙ୍କ ସାଂସ୍କୃତିକ ଆଧ୍ୟାତ୍ମିକ ଭାବନାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ରାଜରାସ୍ତାରେ ଶିକ୍ଷକ ବିଦ୍ୟାଳୟରେ ପଡ଼ିଚିତାଲା ବସ୍ତାରେ ବହି ବସ୍ତାନି ସେହିପରି ଡେରି ବାନ୍ଧି ଖେଳ ପଡ଼ିଆରେ ପିଲା ଯିଏଦିନ ଅଟଳ ଶିକ୍ଷକ ସ୍କୁଲ ବନ୍ଦ କରି ଶିକ୍ଷକମାନେ ଧାରଣାରେ ବସିଥିବା ବେଳେ ଖେଳ ପଡ଼ିଆରେ ଛାତ୍ରଛାତ୍ରୀ ଶିକ୍ଷକ ଆସୁନଥିବାରୁ ଛାତ୍ରଛାତ୍ରୀ ସ୍କୁଲ ଯାଉନାହାନ୍ତି ଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ମନାଉଛନ୍ତି ଛାତ୍ରଛାତ୍ରୀ ତେବେ ବସ୍ତାନିରେ ଡେରି ବାନ୍ଧି ବିଭିନ୍ନ ପ୍ରକାର ଖେଳରେ ମାତିଛନ୍ତି ପିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏବଂ ବାଲିଆପାଳ ବ୍ଲକର ଶିକ୍ଷକମାନେ ଧାରଣାରେ ବସିଛନ୍ତି ସେପ୍ଟେମ୍ବର ମାସ ଆଠ ତାରିଖରୁ ଧାରଣାରେ ବସିଛନ୍ତି ଶିକ୍ଷକ ପ୍ରଥମେ ବିଦ୍ୟାଳୟକୁ ଆଂଶିକ ବନ୍ଦ କରି ଧାରଣାରେ ବସିଥିଲେ ମାତ୍ର ଏବେ ତେର ତାରିଖରୁ ସ୍କୁଲରେ ତାଲା ପକାଇ ସମୂହ ଛୁଟିରେ ଯାଇ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଉଥିବା ଜଣାପଡ଼ିଅଛି ଫଳରେ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଅଛି ପରବର୍ତ୍ତୀ ଖବର ପୁରୀ ଓ ନୟାଗଡ଼ ଜିଲ୍ଲାର ଅଭିଯୋଗ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ସମୀକ୍ଷା ଉପଯୁକ୍ତ ସର୍ତ୍ତାବଳୀ ଅନୁଯାୟୀ ଦିଆଯାଇଥିବା ପୁରୀ ପୌରପାଳିକା ଲିଜ ଜମିଗୁଡ଼ିକ ହେବ ନିୟମିତ ବର୍ଷ ବର୍ଷର ସମସ୍ୟାର ସମାଧାନ ହେବ ପୁରୀ ପୌରପାଳିକା ଜମି ସମସ୍ୟା ସମ୍ପର୍କରେ ଫାଇଭ୍ ଟି ସଚିବଙ୍କ ଗସ୍ତ ସମୟରେ ଲୋକେ ଦୃଷ୍ଟି ଆକର୍ଷଣ କରିଥିଲେ ଏବେ ସମସ୍ୟା ସମାଧାନ ହେବ ଜଣାପଡ଼ିଅଛି ପରବର୍ତ୍ତୀ ଖବର ରାଜ୍ୟ ସରକାରଙ୍କର ବିଚିତ୍ର ନୀତି ଶିକ୍ଷକଙ୍କଠାରୁ ଅଧିକ ଦରମା ପାଇବେ ପିଓନ ଜଗୁଆଳ ମାଳି ପିଓନ ପଦବୀ ପାଇଁ ମାସିକ ଦରମା ଷୋହଳ ହଜାର ଆଠଶହ ଟଙ୍କା ରହିଛି ସେହିପରି ୱାଚମ୍ୟାନ୍ ଗେଟ୍ କିପର୍ ମାଳିପଦବୀ ପାଇଁ ସତର ହଜାର ଦୁଇଶହ ଟଙ୍କା ଦରମା ରହିଛି ଅର୍ଥାତ୍ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇବାକୁ ଥିବା କନିଷ୍ଠ ଶିକ୍ଷକଙ୍କର ଦରମା ଏଗାର ହଜାର ଟଙ୍କା ହୋଇଥିବା ବେଳେ ପିଓନ ମାଳିକାଙ୍କର ଦରମା ଷୋହଳ ହଜାର ସତର ଷୋଳ ସତର ହଜାର ଟଙ୍କା ରହିଅଛି ଯାହାକି ବିଡ଼ମ୍ବନାର ବିଷୟ ସୂଚନା ରହୁଅଛି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦିନକୁ ଦିନ ବିଶ୍ୱରେ ବଢ଼ିବାରେ ଲାଗିଛି କୋଭିଡ଼୍ ନାଇଣ୍ଟିନ୍ ମହାମାରୀ ଭ୍ୟାକ୍ସିନ୍ ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ଆତଙ୍କବାଦ ସେହିପରି ବିଭିନ୍ନ ପ୍ରସଙ୍ଗରେ ମୋଦି ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ଦ୍ୱାରା ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି ମନି କଣ୍ଟ୍ରୋଲର୍ସ ପକ୍ଷରୁ ଜାରି କରାଯାଇଥିବା ଉକ୍ତ ସର୍ଭେ ରିପୋର୍ଟରେ ମୋଦିଙ୍କୁ ସର୍ବାଧିକ ଛଅସ୍ତରି ପରସେଣ୍ଟ ରେଟିଂ ମିଳିଥିବା ଜଣାପଡ଼ିଅଛି ଯାହାକି ନମ୍ବର ୱାନ୍ ମନ୍ତ୍ରୀ ପରବର୍ତ୍ତୀ ଖବର ବିଶ୍ୱକର୍ମା ଯୋଜନାରେ ମିଳିବା ସମସ୍ତଙ୍କୁ ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ ସେପ୍ଟେମ୍ବର ସତର ତାରିଖରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଓ ଶିଳ୍ପାୟନମାନଙ୍କୁ ଲାଗି ପି ଏମ୍ଏ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ଯାଉଛନ୍ତି ଯୋଜନା ଜରିଆରେ କେନ୍ଦ୍ର ସରକାର ତେର ହଜାର କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ଏହି ଯୋଜନା ଅଧୀନରେ ଆସୁଥିବା ବ୍ୟକ୍ତିଙ୍କୁ ପନ୍ଦର ହଜାର ଟଙ୍କାର ଲୁ ଟୁ କିଟ୍ ପ୍ରଦାନ ସେହିପରି ମାତ୍ର ପାଞ୍ଚ ପରସେଣ୍ଟେଜ ସୁଧରେ ଏକ ଲକ୍ଷ ଟଙ୍କା ଋଣ ଏବଂ ଦ୍ୱିତୀୟ କିସ୍ତିରେ ଦୁଇଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ପରିଚୟପତ୍ର ମାଧ୍ୟମରେ ବିଶ୍ୱକର୍ମା ମାନଙ୍କୁ ମାନ୍ୟତା ପ୍ରଦାନ କରାଯିବ ଏହି ଯୋଜନାରେ ଅଠର ପାରମ୍ପରିକ ଶିଳ୍ପକୁ ସାମିଲ କରାଯାଇଛି ଏଥିରେ ବଢ଼େଇ ଡଙ୍ଗା ନିର୍ମାତା ସେହିପରି କମାର ହାତୁଡ଼ିଓ ଟୁଲ କିଟ୍ ନିର୍ମାତତା ବଣିଆ ଏହିପରି ଅଠର ପାରମ୍ପରିକ ଶିଳ୍ପକୁ ସାମିଲ କରାଯାଇଛି ତେବେ ପି ଏମ୍ ବିଶ୍ୱକର୍ମା ଅଫିସିଆଲ୍ ୱେବସାଇଟ୍ ଅନୁଯାୟୀ ଏଥିପାଇଁ ଆଶ୍ରୟୀ ପ୍ରାର୍ଥୀଙ୍କୁ ସେମାନଙ୍କର ଆଧାର ମୋବାଇଲ ନମ୍ବର ବ୍ୟାଙ୍କ ଡିଟେଲ୍ସ ଓ ରାସନ କାର୍ଡ଼ ବିବରଣୀ ଦେବାକୁ ହେବ ଜଣାପଡ଼ିଅଛି ପରବର୍ତ୍ତୀ ଖବର ଯେଉଁମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଏକ ଖୁସି ଖବର ଆର୍ ବି ଆଇ ବର୍ତ୍ତମାନ ଆସିଷ୍ଟାଣ୍ଟ ପଦ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରୁଛି ଆବେଦନ ପ୍ରକ୍ରିୟା ଚାଲିଛି ଯେଉଁମାନେ ଇଚ୍ଛୁକ ବିନା ବିଳମ୍ବରେ ତୁରନ୍ତ ଆବେଦନ କରିପାରିବେ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ଆର୍ବିଆଇର ଅଫିସିଆଲ୍ ୱେବସାଇଟ୍ ଅପର୍ଚ୍ୟୁନିଟି ୟୁନିଟି ଡଟ୍ ଆର୍ ବି ଆଇ ଡଟ୍ ଓ ଆର୍ ଜି ଡଟ୍ ଇନ୍କୁ ଯାଇ ଅନଲାଇନ୍ରେ ଆବେଦନ କରିପାରିବେ ଏଥିରେ ଚାରିଶହ ପଚାଶଟି ପଦବୀ ଖାଲି ଅଛି ପରବର୍ତ୍ତୀ ଖବର ଦୁଇ ଚକିଆ ଯାନରେ ଦ୍ରବ୍ୟ ସେବା ଟିକସ ହ୍ରାସ କରିବାକୁ ଫେଡେରେସନ୍ ଅଫ୍ ଅଟୋମୋବାଇଲ୍ ଡିଲ୍ସ୍ ଆସୋସିଏନ୍ସ ପାଡ଼ା ସରକାରଙ୍କୁ ନିବେଦନ କରିଛି ତେବେ ଜିଏସ୍ଟି ହାରକୁ ଅଠର ପରସେଣ୍ଟ ହ୍ରାସ କରିବାକୁ ଫାଡ଼ା ଦାବି କରିଅଛି ତେବେ କୋଭିଡ଼ ମହାମାରୀ ସମୟରେ ଅଟୋମୋବାଇଲ ସେକ୍ଟର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥିଲା ଏବେ କମ୍ କରିବା ପାଇଁ କୁହାଯାଇଥିବା ସୂଚନା ଆସୁଅଛି ପରବର୍ତ୍ତୀ ଖବର ଫ୍ଲିପକାର୍ଟ ସେଲ୍ରେ ଲୋକମାନେ ଆବଶ୍ୟକ ସାମଗ୍ରୀ କିଣିବାକୁ ଅପେକ୍ଷା କରିଥାନ୍ତି ଏହି ବିକ୍ରୟ ବିଷୟରେ ଉତ୍ସବ କିମ୍ବା ପର୍ବରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଅଛି ଯଦି ଆପଣ ମଧ୍ୟ ସ୍ମାର୍ଟଫୋନ୍ କିମ୍ବା ଘର ପାଇଁ ଯାହାକି ଅନଲାଇନ୍ରେ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ତେବେ କିଛି ଦିନ ଅପେକ୍ଷା କରନ୍ତୁ ଫ୍ଲିପକାର୍ଟରେ ବିକ୍ରି ହେବାକୁ ଯାଉଛି ଯାହାକି ଆପଣମାନଙ୍କ ପାଇଁ ସାନଦାର ଅଫର୍ ପଚାଶ ପରସେଣ୍ଟରୁ ନେଇକି ଅଶୀ ପରସେଣ୍ଟ ପର୍ଯ୍ୟନ୍ତ ଅଫର୍ ଆସିବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ପୁଣି ମିଳିବ କିଷାନ ଯୋଜନା ଟଙ୍କା ଚାଷୀଙ୍କ ଖାତାରେ ଦୁଇ ହଜାର ଟଙ୍କା ଡେବିଟ୍ ମାଧ୍ୟମରେ ମିଳିବ ତେବେ ସୂଚନା ରହୁଅଛି ଆହୁରି ଭିତରେ କିଷାନ ଯୋଜନାରେ ବଡ଼ ଅପଡ଼େଟ୍ ଆସିଅଛି ସବୁ ଚାଷୀଙ୍କୁ ସେମାନଙ୍କର ଆଧାର ଲିଙ୍କ୍ ଭେରିଫାଇଡ଼ କରିବା ପାଇଁ କୁହାଯାଇଥିବା ବେଳେ ଲ୍ୟାଣ୍ଡ ରେକର୍ଡ଼ ମଧ୍ୟ ଭେରିଫାଇଡ଼ କରିବା ପାଇଁ କୁହାଯାଇଅଛି ଯେଉଁସବୁ ଚାଷୀ ଏପର୍ଯ୍ୟନ୍ତ ନୂଆର ଆବେଦନ କରିନାହାନ୍ତି ସେମାନେ ଏବେ ନୂଆର ଆବେଦନ କରିପାରିବେ ସେହିପରି ଆହୁରି ଭିତରେ ସୂଚନା ରହୁଅଛି যা কি নভেম্বর নেই ডিসেম্বর মধ্যে এই টঙ্কা প্রথম হপ্তাহ সুদ্ধা মিলি জা পড়িছি তেমনি এর ভিতরে যে করেশন করা চেকশন করে পেবো নয় আবেদন করে পারে পরবর্তী খবর বড় বার্ধক্য ভা দু পাঁচশো পাঁঙ্ সেইপর পনেরোশ টঙ্কা পর্যন্ত মিলা বার্ধক্য ভত্তা ତେବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରୁଛନ୍ତି ଯେପରିକି ଆନ୍ଧ୍ରପ୍ରଦେଶ ସରକାର ଦୁଇ ହଜାରରେ ଏବେ ଅଢ଼େଇ ହଜାର ଟଙ୍କା କରିଛନ୍ତି ସେହିପରି ବିଧବା ମହିଳାଙ୍କୁ ଦୁଇ ହଜାର ବଦଳରେ ତିନି ହଜାର ଟଙ୍କା କରିଛନ୍ତି କେବଳ ଓଡ଼ିଶାରେ ପାଞ୍ଚଶହ ଟଙ୍କାରେ ସୀମିତ ରହିଅଛି ଏବେ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟି ଅଛି ପାଞ୍ଚଶହ ଟଙ୍କାରେ କ'ଣ ହେବ ବୋଲି ଏବେ ବିଭିନ୍ନ ଦାବି ଏବେ ଫାଇଭ୍ ଟି ସଚିବଙ୍କୁ ଦେଇଛନ୍ତି ଭତ୍ତା ପାଉଥିବା ହିତାଧିକାରୀ ତେବେ ଆଗାମୀ ଦିନରେ ଭତ୍ତା ବୃଦ୍ଧି ହେବା ନେଇ ମଧ୍ୟ ବିଶେଷରୁ ଖବର ଚର୍ଚ୍ଚା ହେଉଛି ତେବେ ପାଞ୍ଚଶହ ଟଙ୍କା ବଦଳରେ ମିଳିପାରେ ହଜାର ଟଙ୍କା परि सातश पचास टा पूर्व निष्पत्ति हुने दर दाम बढुवा हेतु खूब शीघ्र भर्ता वृद्धि हेर्ने विशेष सूत्र चर्चा छ तपाईँ आंध्र प्रदेश अढाई हजार टा भत्ता हुनेसे हे दरकार निश्चय निश्चयभ कमेन्ट देव बास ए इन्फर्मेसन भिडियो शेष पर्खिथ्यो बहुत बहुत धन्यवाद